ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ କଥାକୁ ଆପଣଙ୍କ ଆଗରେ ଆଲୋଚନା କରିବାକୁ ଯାଉଛୁ, ଯାହାକୁ ଶୁଣିଲେ ଆପଣଙ୍କର ପାଦ ତଳ ମାଟି ଖସିଯିବ। ମହାପୁରୁଷ ଅଚ୍ୟୁତାନନ୍ଦ ଏଠି ଆଜ୍ଞା ଲେଖିଥିଲେ, ଜିହ୍ୱା ଲହ ଲହ କରିଲ ବଉଳ, କାଳିକା ପିଇବ ରକ୍ତ, ଯୋଗ୍ନି ଯୋଗମାୟା ବଢ଼ାଇଣ କାୟା, ଉଦର ହୋଇବ ତପ୍ତ, ଭୈରବୀ ଡାକ ଦେବଲ ବଉଳ, ଜାଣିବ ଅଳ୍ପ ଦିନେ, ମାଳିକା ବଚନ ନ ହୋଇବ ଆନ, ଦେଖିବ ଦୁଇ ନୟନେ, ଆକାଶରୁ ବଜ୍ର ପଡ଼ିବଲ ବଉଳ, ଜାଳିଦେବ ଭୂମଣ୍ଡଳ, ଶ୍ରୀଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିଯିବ ଯେ ଅନଳ, ପ୍ରଚଣ୍ଡ ହୋଇବ ଖରାଗ ବଉଳ, ତୃଣ ବିନ୍ଦୁ ଯିବ ଶୁଖି, କଳିକାଳ ଶେଷ ଏହା ହିଁ ହୋଇବ, ମାଳିକା କରିଛି ଲେଖି। ଜୟ ଜଗନ୍ନାଥ। ଏଠି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, କଳିର ଶେଷ ବେଳକୁ ସ୍ୱତନ୍ତ୍ର ଭାବରେ ମନୁଷ୍ୟ ଆଜ୍ଞା କାଳୀଙ୍କ ମୁଖରେ ପଡ଼ିବ ଏବଂ ପ୍ରଚଣ୍ଡ ଖରା ହେବ। ଏହା ଘଟିବାର କାରଣ ମଧ୍ୟ ଆଜ୍ଞା ମନୁଷ୍ୟ। ମାନେ ଗୋଟେ ବାସ୍ତବିକ କଥା ଚିନ୍ତା କରନ୍ତୁ, ପ୍ରଚଣ୍ଡ ଖରା ହେବାର କାରଣ ଆଜ୍ଞା ମନୁଷ୍ୟ। ମନୁଷ୍ୟ ଦିନକୁ ଦିନ ଆଜ୍ଞା ଯେଉଁଭଳିଆ ଗଛପତ୍ର କାଟି ଚାଲିଛି, ଆଉ କିଛି ଦିନ ଭିତରେ ଆଜ୍ଞା ଆକାଶରୁ ସ୍ୱତନ୍ତ୍ର ଭାବରେ ନିଆଁ ବର୍ଷା ହେବ। ଏହି ଘଟଣା ନିଶ୍ଚିତ ଭାବରେ ଘଟିବ, ମହାପୁରୁଷ ଅଚ୍ୟୁତାନନ୍ଦ ଯାହା ଲେଖିଛନ୍ତି। ମହାପୁରୁଷ ମଧ୍ୟ ଲେଖିଥିଲେ ଆଜ୍ଞା, 2.5 ବରଷ ଘୋର ଉତ୍ପାତ, ସଂସାର ହୋଇବ ଧ୍ୱଂସ, ମାଳିକା ବଚନ ତିଳେ ନ ଟଳିବ, ଏକଥା ହେବ ଅବଶ୍ୟ। 2.5 ବର୍ଷ ସ୍ୱତନ୍ତ୍ର ଭାବରେ ଆଜ୍ଞା ମୀନ ଶନି ଯୋଗ ଚାଲିଛି। ଏହି ମୀନ ଶନି ଯୋଗ ଭିତରେ ଆଜ୍ଞା ଦେଖିବେ ଭୟଙ୍କର ଘଟଣାମାନ ଘଟିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ହଜାର ହଜାର ବର୍ଷ ତଳେ ଆଜ୍ଞା ତାଳପତ୍ର ପୋଥିରେ ଲେଖିଥିଲେ। ଆପଣମାନେ ମଧ୍ୟ ପ୍ରତ୍ୟେକ ଦିନ ନ୍ୟୁଜ୍ ଚ୍ୟାନେଲ୍ ଦେଖୁଥିବେ 7 ରାତି 7 ଦିନ ଅନ୍ଧାର ହେବା କଥା। କିନ୍ତୁ ଆମେ ଆଜି ଆଜ୍ଞା ସେଇ 7 ରାତି 7 ଦିନ ଅନ୍ଧାର ହେବା ଉପରେ ଗୋଟେ କଥା କହିବୁ, ଯାହା ଆଜ୍ଞା ବାସ୍ତବିକ ରୂପରେ ଘଟି ଚାଲିଛି। ଆପଣମାନେ ଆଗରୁ ଦେଖିଛନ୍ତି ଆଜ୍ଞା, କରୋନା ମହାମାରୀ କଥା ମାଳିକାରେ ଲେଖା ହେଇଥିଲା। ତା ପୂର୍ବରୁ ମଧ୍ୟ ଗୋଟେ ଦିନ ଅନ୍ଧାର ହେଇଥିଲା ବୋଲି ଆପଣମାନେ ମଧ୍ୟ ଦେଖିଛନ୍ତି, କିଏ କିଏ ଆଜ୍ଞା ଶୁଣିଛନ୍ତି। କିନ୍ତୁ ୟାପରେ ଯେଉଁ ଘଟଣା ଘଟିବାକୁ ଯାଉଛି, ଯାହାକି 7 ରାତି 7 ଦିନ ଅନ୍ଧାର ହେବା, ସ୍ୱତନ୍ତ୍ର ଭାବରେ ଭୟଙ୍କର ବିପଦ ଆପଣଙ୍କ ପାଖକୁ ନେଇ ଆସିବ। ଆପଣମାନେ ଏଇଠି ଗୋଟେ କଥା ଚିନ୍ତା କରନ୍ତୁ, ଆଜିକାଲି ମନୁଷ୍ୟ ଆଜ୍ଞା ଦିନକୁ ଦିନ ରୋଗଗ୍ରସ୍ତ ହେଇ ଚାଲିଛି। କୌଣସି ଲୋକ ଆଜ୍ଞା କହିପାରିବ ନାହିଁ ଯେ ମୁଁ କେବେ ସୁସ୍ଥ ଅଛି ବୋଲି। କାହା ଦେହରେ ଆଜ୍ଞା ଶ୍ୱାସ ରହିଯାଉଛି ତ କାହାକୁ ଡାଇବେଟିସ୍ ହେଇଯାଉଛି ତ କାହା ଦେହରେ ଆଜ୍ଞା ପିଲା ବେଳରୁ ମଧ୍ୟ ରୋଗ ହେଇ ଆସୁଛି। ମହାପୁରୁଷ ଲେଖିଥିଲା ଆଜ୍ଞା, କଳିର ଶେଷ ବେଳକୁ ମନୁଷ୍ୟ ରୋଗଗ୍ରସ୍ତ ହେଇଯିବ, ଅଳ୍ପ ଆୟୁରେ ମରିବ। ଆପଣମାନେ ଦେଖନ୍ତୁ, ଆଜିକାଲି ଅଧିକାଂଶ ଆକ୍ସିଡେଣ୍ଟ ହେଉଛି କି ନାହିଁ? ଅଳ୍ପ ବୟସର ଲୋକ ମୃତ୍ୟୁବରଣ କରୁଛନ୍ତି କି ନାହିଁ? ମହାପୁରୁଷ ଲେଖିଥିଲେ ଆଜ୍ଞା, ଡାହାଣୀ ଡାକିନୀ ମାନଙ୍କ ବଉଳ ପ୍ରତ୍ୟକ୍ଷ ହୋଇବେ ଉଭା, ଘରେ ଘରେ ପଶି ରକ୍ତ ଶୋଷି ନେବେ, ତେଣିକି କରିବ ବା। କେହି ଜାଣିପାରିବେ ନାହିଁ କ'ଣ ଘଟୁଛି ବୋଲି। ମନୁଷ୍ୟ ଆଜ୍ଞା ଏମିତି ଏମିତି ହେଇକି ଆଜ୍ଞା ବିନାଶ ହେବ, ଏମିତି ହେଇକି ଆଜ୍ଞା କଳିଯୁଗ ସମାପ୍ତ ହେଇଯିବ। ମହାପୁରୁଷ ମଧ୍ୟ ଲେଖିଥିଲେ ଆଜ୍ଞା, ଘରେ ଘରେ ମିଥ୍ୟାବାଦୀ କଥା ଉପୁଜିବ, ବାପ ପୁଅ ଭାଇ ହେବେ ହଣାହୁଣି, ପୁରାଣ ହୋଇବ ନିଶ୍ଚୟ ଭବିଷ୍ୟତ ବାଣୀ। ଆଜି ଆଜ୍ଞା ସେୟା ଘଟୁଛି କି ନାହିଁ ଦେଖନ୍ତୁ। ଘରେ ଘରେ ମିଥ୍ୟାବାଦୀ କଥା ଉପୁଜୁଛି କି ନାହିଁ? ବାପ ପୁଅ ଭିତରେ ପାଟିତୁଣ୍ଡ ହେଉଛି କି ନାହିଁ? ହଣାମରା ହେଇକି ମରୁଛନ୍ତି କି ନାହିଁ? ଆମେ ଆଜ୍ଞା କହୁନା, ମାଳିକାରେ ହଜାର ହଜାର ବର୍ଷ ତଳେ ଆଜ୍ଞା ଲେଖା ହେଇଛି ଏସବୁ ଘଟଣା ଘଟିବ। ଆପଣମାନେ ଖାଲି ସମୟକୁ ଅପେକ୍ଷା କରନ୍ତୁ ଏବଂ ଦେଖନ୍ତୁ ଆଗକୁ କ'ଣ ଘଟୁଛି। ଆଗରୁ ଆଜ୍ଞା ହଜାର ହଜାର ବର୍ଷ ତଳେ ମଧ୍ୟ ଲେଖା ହେଇଥିଲା 7 ରାତି 7 ଦିନ ଅନ୍ଧାର ହେବ ବୋଲି। ତା ପୂର୍ବରୁ ମଧ୍ୟ ଆଜ୍ଞା ସଂକେତ ମିଳିବ, ମିଳୁଛି କି ନାହିଁ ଦେଖନ୍ତୁ। ଆପଣମାନେ ଦେଖନ୍ତୁ, ମହାପୁରୁଷ ଲେଖିଥିଲେ ଆଜ୍ଞା, 7 ରାତି 7 ଦିନ ଅନ୍ଧାର ହେବ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, ତେଣିକି କରିବ ଅବା। ତା ପୂର୍ବରୁ ମନୁଷ୍ୟ ଆଜ୍ଞା ଶୃଗାଳ କୁକୁରକୁ ଘରେ ରଖୁଛି କି ନାହିଁ ଦେଖନ୍ତୁ। ବଡ଼ ବଡ଼ିଆଙ୍କ ଘରେ ଆଜ୍ଞା କୁକୁର ବନ୍ଧା ହେଉଛି କି ନାହିଁ ଦେଖନ୍ତୁ। ମହାପୁରୁଷ ଯାହା କହିଥିଲେ ଆଜ୍ଞା, ସେୟା ଘଟି ଚାଲିଲାଣି। ଆଉ ଖାଲି ସମୟକୁ କିଛି ଦିନ ଅପେକ୍ଷା କରନ୍ତୁ, ସ୍ୱତନ୍ତ୍ର ଭାବରେ ଦେଖିଦେବେ 7 ରାତି 7 ଦିନ କେମିତି। କଳି କଳ୍ପଦ୍ରୁମରେ ମଧ୍ୟ ଲେଖିଥିଲେ ଆଜ୍ଞା, ଝିପି ଝିପି ପାଣି ବରସା ଇନ୍ଦ୍ର ବୃଷ୍ଟି ହୋଇବ, ଫଳ ହାନି ହୋଇ ଧରଣୀ ଅଧଭୂତ କମ୍ପିବ, ବେଳ ବୁଡ଼ ଯାଏଁ ବଳଦ ଯୋଚି କରିବେ ଚାଷ, ବୀଜ ନ ପାଇବେ ବିଲରୁ, ହାନି ହୋଇବ ଶସ୍ୟ। ଏଇ ବର୍ଷ ଆଜ୍ଞା ଶସ୍ୟ ହାନି ହେବ। ଆପଣମାନେ ଗଲା ବର୍ଷ ଦେଖିଛନ୍ତି, ଧାନ ଅମଳ ଟାଇମ୍ରେ ଯେଉଁଭଳିଆ ବର୍ଷା ହେଲା, ଚାଷୀମାନେ ଯେଉଁଭଳିଆ ହଇରାଣ ହରକତ ହେଇକି ଆଜ୍ଞା କେତେ କେତେ ଧାନ ଗଜା ହେଇଗଲା, ଆପଣମାନେ ନିଜେ ଦେଖିଛନ୍ତି, ଅନୁଭବ କରିଛନ୍ତି। ମାଳିକାରେ ଆଜ୍ଞା ଲେଖା ଥିଲା ଏମିତି ସବୁ ଘଟଣା ଘଟିବ। ଯେତେବେଳେ ଆଜ୍ଞା ବିଲ ରୁଆ ହେବ, ସେ ଟାଇମ୍ରେ ବର୍ଷା ହେବ ନାହିଁ। ଯେତେବେଳେ ଅମଳ ହେବ, ସେ ଟାଇମ୍ରେ ବର୍ଷା ହେବ, ଯାହାକି ଅମଳ ଧାନ ମଧ୍ୟ ଗଜା ହେଇଯିବ। ମାଳିକାରେ ଲେଖା ହେଇଛି, ଝିପି ଝିପି ପାଣି ବରସା ଇନ୍ଦ୍ରବୃଷ୍ଟି ହୋଇବ, ଫଳ ହାନି ହୋଇ ଧରଣୀ ଅଧଭୂତ କମ୍ପିବ, ବେଳ ବୁଡ଼ ଯାଏଁ ବଳଦ ଯୋଚି କରିବେ ଚାଷ, ବୀଜ ନ ପାଇବେ ବିଲରୁ, ହାନି ହୋଇବ ଶସ୍ୟ। ଏବେ କାଲି ଆଜ୍ଞା ସିନା ବଳଦ ନାହିଁ, ଟ୍ରାକ୍ଟର ତ ଚାଷ ହେଉଛି। ଟ୍ରାକ୍ଟରରେ ଆଜ୍ଞା ରାତିରେ ଚାଷ ହେଉଛି କି ନାହିଁ ଦେଖନ୍ତୁ। ମହାପୁରୁଷ କହିଥିଲେ ଆଜ୍ଞା, ବେଳ ବୁଡ଼ ସରିଗଲା, ରାତିରେ ମଧ୍ୟ ବିଲ ଚାଷ ହେବ, ଲୋକମାନେ ଅଧିକ ଅମଳ କରିବେ, କିନ୍ତୁ ଆଜ୍ଞା ବିହନ ତକ ଗଜା ହେଇଯିବ। ଅଚ୍ୟୁତାନନ୍ଦ ଲେଖିଥିଲା ଆଜ୍ଞା, ସର୍ବେ ହୋଇବେ ଏକକାର, ନ ରଖିବେ ବେଦ ବିଦ୍ୟା ବିଚାର ଯାଇ ଫୁଲ, ମିଥ୍ୟାବାଦୀ ହେବେ ନର। ଆଜିକାଲି ମନୁଷ୍ୟ ଆଜ୍ଞା ମିଛ କଥା କହୁଛି, ପ୍ରତ୍ୟେକ କଥାରେ ମିଛ। ମିଛ ନ କହିଲେ ଆଜ୍ଞା ସଂସାର ଚାଲୁନାହିଁ। ଏମିତି ହେଇକି ଆଜ୍ଞା ସଂସାର ଧ୍ୱଂସ ହେବ। ଆପଣମାନେ ଭଲ ପଇସା ଖର୍ଚ୍ଚ କରିବେ, କିନ୍ତୁ ଭଲ ଜିନିଷଟାକୁ ପାଇବେ ନାହିଁ। ମହାପୁରୁଷ କହିଥିଲେ ଆଜ୍ଞା, ମନୁଷ୍ୟ କଳିଯୁଗରେ ଆଜ୍ଞା ଅନ୍ଧ ହେଇଯିବ, ଆଖି ଥାଇକିରି ଅନ୍ଧ ହେଇଯିବ, ପ୍ରକୃତ ମାର୍ଗଟାକୁ ଚିହ୍ନି ପାରିବ ନାହିଁ। ଚିହ୍ନିଲା ବେଳକୁ ସେତେବେଳକୁ ଆଜ୍ଞା ନେଡ଼ି ଗୁଣ କହୁଣିକି ହେଇଥିବ, ଯାହାକି ଆପଣମାନେ ତାର ବୁଦ୍ଧି ବାଟ ପାଇବେ ନାହିଁ। ଅଚିହ୍ନା ବ୍ୟାଧି ଘଟିବ ଜାଣିଥା ନିଶ୍ଚୟ, ବୈଦ୍ୟମାନେ ବଣା ହେବେ, ହଜିଯିବ ଜ୍ଞାନ, ନ ଚଳିବ ଆଉ ତାଙ୍କ ନାଡ଼ିର ବିଜ୍ଞାନ। ଲୋକମାନେ ଆଜ୍ଞା ଦିନକୁ ଦିନ ରୋଗଗ୍ରସ୍ତ ହେଉଛନ୍ତି କି ନାହିଁ? ମନୁଷ୍ୟ ଆଜ୍ଞା ଅଧରୁ ଚାଲି ଯାଉଛି କି ନାହିଁ? ଆଉ କିଛି ଦିନ ପରେ ଆଜ୍ଞା ଦେଖିବେ ସଂସାର ଧ୍ୱଂସ ହେବ। ମାଳିକା ଆଜ୍ଞା କେବେ ମିଛ କଥା ହେଇନାହିଁ କି ହେବ ନାହିଁ। ଖାଲି ଆପଣମାନେ ସମୟକୁ ଅପେକ୍ଷା କରି ରୁହନ୍ତୁ। ଆଗରୁ ଆଜ୍ଞା ଯାହା ଲେଖା ହେଇଛି ତାହା ଘଟିଛି। ଆପଣମାନେ ଶୁଣିଛନ୍ତି ଆଜ୍ଞା, ବଡ଼ ଦେଉଳରୁ ପଥର ଖସିବା କଥା, ପଥର ଖସିଛି। ବାରମ୍ବାର ଭୂମିକମ୍ପ ହେବା କଥା ମଧ୍ୟ ହେଇ ଚାଲିଛି। ବାରମ୍ବାର ସୁନାମି ଆସିବା କଥା ମଧ୍ୟ ହେବ, ହେଇ ଚାଲିଛି। ଦେଖନ୍ତୁ ସବୁ ଘଟଣା ଘଟୁଛି କି ନାହିଁ। ଆପଣମାନେ ଏବେ ବି କହିବେ ମାଳିକା ମିଛ, ଆମେ ମଧ୍ୟ ମନା କରିବୁ। ତେଣୁକରି ଭିଡ଼ିଓକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଏଇନେ ସବସ୍କ୍ରାଇବ୍ କରି ରଖନ୍ତୁ। ମାଳିକାର ଅତି ଗୁପ୍ତ କଥା ଆମେ ଆପଣଙ୍କୁ ଶୀଘ୍ର ଜଣାଇବୁ। ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରି ରହିଥାନ୍ତୁ, ମାଳିକାକୁ ଶ୍ରବଣ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଦର୍ଶକ ବନ୍ଧୁ।